ଶୁଭୁଛି ଆଜି ତମର ଛୁଟି ନା? ହଁ ତାହେଲେ କଣ ହେଲା? ଚାଲୁ ଟିକେ ବୁଲି ଆସିବା। ପାଗଳ ହେଲା ନା କଣ? ବଡ କଷ୍ଟରେ ଗୋଟେ ଦିନ ଛୁଟି ମିଳୁଛି କହିଲେ କଣ ଚାଲ ବୁଲିକି ଆ। ଗୋଟେ ଦିନ ଛୁଟି ମିଳୁଛି ବୋଲି ତ କହୁଛି ଚାଲ ବୁଲିବାକୁ ଯିବା ବୋଲି। ନାଇଁ ବାପା ମୁଁ କୁଆଡେ ଯାଉନି, ତମେ ଯିବ ଯା। ତମେ ଭାବ କି ମୁଁ ଆଜି ଘରେ ନାହିଁ। ତମେ ସତରେ ଘରେ ନାହ ତ? ନାଇଁ ନାଇଁ ମୁଁ ଘରେ ନାହିଁ, ମୁଁ ସତରେ ମାନେ ଡ୍ୟୁଟି ପଳେଇଛି ବୋଲି ତମେ ଭାବି। ଠିକ ଅଛି। ଶୀତଟା ଦିନକୁ ଦିନ ବଢି ଚାଲିଛି। रुको जरा। ଆରେ ମୁଁ ବି ଏଠି ବସିଛି, ମତେ ବି ଟିକେ ଚା ଦେଇଥାନ୍ତା ନା ଆଉ। ମତେ ଏମିତି କାହିଁକି ଲାଗୁଛି ସେ କିଛି କହୁଛନ୍ତି ବୋଲି। ସେ ତ ଅଫିସ ଯାଇଛନ୍ତି। ଆରେ ମୁଁ ତମକୁ ହିଁ କହୁଛି। ମତେ ଲାଗୁଛି ଚା ରେ ଟିକେ ଚିନି କମ ଅଛି। ଭୋକ ଲାଗୁଛି, ଚାଲ ଆଗ ଖାଇଦବା। ଆରେ ମତେ ବି ଖାଇବାକୁ ଦେଇଥାନ୍ତ, ମତେ ବି ତ ଭୋକ ଲାଗୁଛି ନା। ଆଜି ସକାଳୁ ଆଙ୍କ ସ୍ୱର ମତେ କାହିଁକି ବାରମ୍ବାର ଶୁଭୁଛି, ଯେତେବେଳେ ତ ଇଏ ଘରେ ନାହାନ୍ତି। ହଁ ମୁଁ ଏଇଠି ଅଛି, ମତେ ବି ଖାଇବାକୁ ଦିଅ। ମତେ ଲାଗୁଛି ଗୁଣିଆକୁ ଡାକି ଘରେ ପୂଜା ପାଠ କରିବାକୁ ପଡିବ। ଇଲୋ ବୋଉଲୋ।